ଗୋଟେ ବେଙ୍ଗଲୋର ଏୟାରପୋର୍ଟ, ସବୁ ପିଲା ବରଫ ବନ୍ଦି ମାଛ ଖାଉଛି ଘର କାଉଣ୍ଟର ବେଙ୍ଗଲୋର ଏୟାରପୋର୍ଟ ମୁଁ ଲାଇନ ଲଗମନ ସତବଜେ ଯିବାଟା ବି ଲାଇନ ମେ ଖାରା ହୁଏ ଇଆଁ ରହତ କଫି ସପ ରହତ ବରା ରହେ ହିନ୍ଦି ଚାଲତେ ଚାଲତେ ଅନ୍ଦର ଘୁସନେ ବାଲା ହୁଁ ଇତ ଜ୍ୟାଦା ଦିଏ ଥେ ଦିମାଗ ଖରାପ ହୋ ରହା ଧୀରେ ଧୀରେ ଚାଲ ଅଛେ ଅଣ୍ଡର ଘୁସନେ କା ବାଦ ଫିର ଦିଖା ତୁମେ बैक चेकिंग हो गए इधर बैक चेकिंग गड़बड़ हो जाएगा। लाइन नंबर रख लाइन में अभी खा रहा हूँ जाएंगे हम लोग देखते रहो कैसा है लास्ट में जा रहा हूँ लास्ट में मेरा तो लास्ट में है बोर्ड है क्या करे आता हूँ कब नहीं आ रहा मालूम क्या करेगा ଫାଇମାନି ବସା ଖାଇଲେ ହଁ ଆୟଂ ମାମା ବଟଙ୍ଗ ଗେସ